ଆମର ଏଇଟା 15 ମସିହାରୁ ଆରମ୍ଭ ହେଇଛି ଯେ ୟୁଥ୍ ସ୍କିଲ୍ରେ ଏବଂ ସ୍ୱଚ୍ଛତା ପକଡ଼ା 3 ବର୍ଷ ହେଲା କରୁଥିଲୁ। ଗତ ବର୍ଷ 2020ରେ ଏ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ଜୁଲାଇ 15ରୁ ଜୁଲାଇ 30 ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ NGO ସହିତ ବିଭିନ୍ନ ପରିବେଶବିତ୍ ଶିକ୍ଷାବିତ୍ ଏବଂ ଗ୍ରାମର ବରିଷ୍ଠ ଲୋକମାନଙ୍କୁ ନେଇ ତାଙ୍କ ସହଯୋଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏ 15 ଦିନ କି ପ୍ରକାର କାର୍ଯ୍ୟକ୍ରମ କରାଯିବ, କେଉଁ ଦିନ କେଉଁ କାର୍ଯ୍ୟକ୍ରମ, ସେଥିପାଇଁ କେନ୍ଦ୍ର ସରକାର ଆମ ଜନଶିକ୍ଷଣ ସଂସ୍ଥା ଆମର ଚାଲୁଛି ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ୍ ଅଣ୍ଡରରେ ତାଙ୍କର ନିଜେ 15 ଦିନ ପାଇଁ ସେ ଗୋଟେ ଖସଡ଼ା ଦେଇଛନ୍ତି, କେଉଁ ତାରିଖରେ କେଉଁ ପ୍ରକାର କାର୍ଯ୍ୟକ୍ରମ ଏବଂ କେଉଁ ଜାଗାରେ ହେବ ସେ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। ସେହି ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲୁ ରଖିବ। ଆଜି ହେଉଛି ଆରମ୍ଭ କରାଯାଇଥିଲା, ଆଜି ୟୁଥ୍ ସ୍କିଲ୍ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ସହିତ ଆଜି ଥିଲା ସ୍ୱଚ୍ଛତା ପକଡ଼ାର ପ୍ରଥମ ଶପଥ ଉତ୍ସବ। ଆମ ଜନଶିକ୍ଷଣ ସଂସ୍ଥାନର କର୍ମଚାରୀ ଆଉ ପ୍ରଶିକ୍ଷକ ପ୍ରଶିକ୍ଷିକା ଏବଂ ଆମର ସମ୍ମାନିତ ଅତିଥିମାନେ ଯୋଗଦେଇ ଆଜିର ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛୁ। ଏହି ଅବସର କାଲିଠାରୁ ଆମର ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲୁ ରଖିବ। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା ଏବଂ ତା'ର ସ୍ୱାଧୀନତାର ପ୍ରଚ୍ଛଦ ପଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ସେ ସବୁବେଳେ କହୁଥିଲେ ସ୍ୱାଧୀନତା ଠାରୁ ସ୍ୱଚ୍ଛତାର ଯଥେଷ୍ଟ ଆବଶ୍ୟକତା ରହିଛି। କାହିଁକି ନା ଭାରତବର୍ଷ ବିକଶିତ ହେବାକୁ ହେଲେ ବା ବିକାଶଶୀଳ ରାଷ୍ଟ୍ରରେ ପରିଣତ ହେବାକୁ ହେଲେ ପ୍ରତ୍ୟେକ ଲୋକ ସ୍ୱଚ୍ଛତାର ଆଭିମୁଖ୍ୟ ବୁଝିବା ଦରକାର ଏବଂ ଘରଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ସହରର ବିଭିନ୍ନ ଯେଉଁଠି ଲୋକମାନେ ଏକତ୍ରିତ ହେଉଛନ୍ତି ସେଇ ସ୍ଥାନଗୁଡ଼ିକ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଉଛି ରଖିବା ହେଉଛି ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ସରକାର ସେଥିପାଇଁ ସମସ୍ତଙ୍କୁ ପାଇଖାନାର ବ୍ୟବସ୍ଥା କରାଇଛନ୍ତି, ଏହା ବର୍ତ୍ତମାନ ହେଉଛି ନିଶ୍ଚିନ୍ତ ସତ୍ୟ କଥା। କିନ୍ତୁ ତଥାପି ବି ଆମ ଭାରତର ସହରଠାରୁ ଆରମ୍ଭ କରି ଗାଁ ଗହଳର ଅନେକ ଲୋକ ବି ପ୍ରାୟ 33% ଲୋକ ବି ପାଇଖାନା ବ୍ୟବହାର କରୁନାହାନ୍ତି ଏବଂ ତାଙ୍କର ପାଇଖାନା ତାଙ୍କ ପାଇଁ ବ୍ୟବହାର ଉପଯୋଗୀ ହୋଇପାରୁନି। ବିଭିନ୍ନ କାରଣରୁ ତା ଅବଶ୍ୟ ସେମାନେ ବି ତାକୁ ହେ ମନେ ବି କରୁଛନ୍ତି। କିନ୍ତୁ କ'ଣ କହିଲେ ଏଥିରେ କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଭୂମିକା ରହିଛି ଏବଂ ସେଥିପାଇଁ ସେ ବର୍ତ୍ତମାନ ହେଉଛି ବିଭିନ୍ନ ପ୍ରକାର ବର୍ତ୍ତମାନ ହେଉଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାକୁ ସମସ୍ତେ କେମିତି ଶୌଚାଳୟ ବର୍ତ୍ତମାନ ହେଉଛି ମାନେ ବ୍ୟବହାର କରିବେ ଏବଂ ସେଠି ତାଙ୍କ ପାଇଁ କେମିତି ବର୍ତ୍ତମାନ ହେଉଛି ନିରାପଦ ପାନୀୟ ଜଳ ମିଳିପାରିବ ସେଥିପାଇଁ ମଧ୍ୟ ହେଉଛି ବ୍ୟବସ୍ଥା କରିଛନ୍ତି। କିନ୍ତୁ ତା'ର ସଦୁପଯୋଗ ଏବଂ ତା'ର ସୁପରିଚାଳନା କରିବା ଆମ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ। ତାକୁ ଯଦି ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା ତାହେଲେ ଆମେ ସୁସ୍ଥ ରହିବା, ଆମ ସମାଜ ସୁସ୍ଥ ରହିବ ଏବଂ ଆମ ଦେଶ ସୁସ୍ଥ ବି ରହିପାରିବ।